ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଦୀନବନ୍ଧୁ ଦାସ, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରବଳ ଶତ୍ରୁ ପଛରେ ଲାଗି ରହୁଛନ୍ତି, ଯେକୌଣସି କାର୍ଯ୍ୟ କରୁଛନ୍ତି ଆପଣଙ୍କ ପଛରେ ଶତ୍ରୁ ରହୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି କରାଉଛନ୍ତି, ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟାରେ ପକାଉଛନ୍ତି, ସେଇମାନଙ୍କ ପାଇଁ ଆପଣ କ'ଣ କରିବେ? ସେଇ ଶତ୍ରୁମାନଙ୍କୁ ମୌନ କରିବା ପାଇଁ ବା ଆପଣଙ୍କ ପଛରୁ ହଟିବା ପାଇଁ କ'ଣ କରିବେ? ଏକ ସାଧାରଣ ଉପାୟ, ସେ ଉପାୟ ମୁଁ ଆଜି ଆପଣଙ୍କୁ କହିବି। ଆପଣ ଦୟାକରି ଧ୍ୟାନ ଦେବେ। କ'ଣ କରିବାକୁ ପଡ଼ିବ ସେମାନଙ୍କ ପାଇଁ? ସେ ଶତ୍ରୁକୁ ଦମନ କରିବା ପାଇଁ ବା ତାଙ୍କୁ ମୌନ କରିବା ପାଇଁ କ'ଣ କରିବାକୁ ପଡ଼ିବ, ଏକ ଛୋଟ ଟୋଟକା ମୁଁ ଆପଣଙ୍କୁ କହିବି। ଆସନ୍ତୁ ଜାଣିବା ସେ ବିଷୟରେ। ପ୍ରଥମେ କ'ଣ କରିବେ ଦର୍ଶକ ବନ୍ଧୁ? ଯେକୌଣସି ଶନିବାର ଦିନ ଏକ ହନୁମାନଙ୍କର ଫଟୋ ଆଣିବେ। ତାକୁ ପୂଜା ଘରେ ରଖିକି ପ୍ରଥମେ ହନୁମାନଙ୍କୁ ପୂଜା କରିବେ। ପୂଜା କରିସାରିଲା ପରେ 7ଟା ଲଡ଼ୁ ତାଙ୍କୁ ଭୋଗ ଲଗାଇବେ। ଭୋଗ ଲଗାଇ ସାରିଲା ପରେ 5ଟା ଲବଙ୍ଗ ଆଣିବେ। ଗୋଟା ଲବଙ୍ଗ, ଯେଉଁଟା ସମ୍ପୂର୍ଣ୍ଣ ନିଖୁଣ ଥିବ ବା ଭାଙ୍ଗି ନଥିବ, ସେ ଲବଙ୍ଗ ଆଣିକିରି ଦେଶୀ କର୍ପୂର ଖଣ୍ଡେ ଆଣିବେ। ସେଇ କର୍ପୂର ଧରେ ସେ ଲବଙ୍ଗକୁ ଜଳେଇବେ। ତ ସେତିକିବେଳେ କ'ଣ କରିବେ ନା, ଯେଉଁ ଶତ୍ରୁ ଆପଣଙ୍କର ସବୁଠୁ ଯିଏ ବଡ଼ ଶତ୍ରୁ ଥିବ, ତାରି ନାଁ ନେଇକିରି ସେ 5ଟା ଯାକ ଲବଙ୍ଗ ଜଳେଇବେ। ଜଳେଇ ସାରିଲା ପରେ ସେ ଯେଉଁ ଭସ୍ମ ହେବ, ସେ ଯେଉଁ ପାଉଁଶ, ସେ ପାଉଁଶକୁ ନେଇକି ଆପଣ ମୁଣ୍ଡରେ ମାରିବେ। ମୁଣ୍ଡରେ ମାରିକି ସେଇ ଶତ୍ରୁ ସାମ୍ନାକୁ ଯିବେ। ତ ୟାର ପ୍ରଭାବ କ'ଣ ହେବ ନା, ସେ ଶତ୍ରୁ ଯେଡ଼େ ଯେଡ଼େ ବଡ଼ ଶତ୍ରୁ ହୋଇଥାଉ, ସେ ଧୀରେ ଧୀରେ ମୌନ ହେବାକୁ ଲାଗିବ ବା ଧୀରେ ଧୀରେ ଡାଉନ୍ ହେବ। ସେ ଯେମିତିକା ଶତ୍ରୁ ହୋଇଥାଉ, ସିଏ ଧୀରେ ଧୀରେ ଆପଣଙ୍କ ପଛରୁ ହଟିବାକୁ ଲାଗିବ। ଏଇଟା ହେଉଛି ସବୁଠୁ ପ୍ରଭାବୀ ବା ଉତ୍ତମ ଟୋଟକା। ଆପଣ ଏଇଟାକୁ ପ୍ରୟୋଗ କରି ଦେଖନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଏଇଟା ଆପଣ କାହାର ଅନିଷ୍ଟ ବା କାହାକୁ ମାରିବା ପାଇଁ, କାହାର ଅହିତ କରିବା ପାଇଁ ୟାକୁ ପ୍ରୟୋଗ କରିବେନି। ସେଇଭଳି ଯଦି ଆପଣଙ୍କୁ କିଏ ମାରିବାକୁ ଚାହୁଁଛି, ଆପଣଙ୍କର ସବୁଠୁ ବଡ଼ କ୍ଷତି କରିଛି, ସେଇ ଲୋକ ପାଇଁ ଆପଣ ଏଇଟାକୁ ପ୍ରୟୋଗ କରନ୍ତୁ। ନିଶ୍ଚିନ୍ତ ରୂପରେ ଲାଭବାନ ହେବେ। ଜୟ ଜଗନ୍ନାଥ।